କିନ୍ତୁ ଯେତେବେଳେ ବାବୁସାନଙ୍କ ନାଁରେ ଏତଲା ହେଇଥିଲା ସେତେବେଳେ ସେ ଗିରଫଦାରର ଭୟ ଥିବାରୁ ଆମେ ତାଙ୍କ ତରଫରୁ ଗୋଟେ ଆଗୁଆ ଜାମିନ ଦରଖାସ୍ତ କରିଥିଲୁ। ଆଗୁଆ ଜାମିନ ଦରଖାସ୍ତଟି ଆଜି ଶୁଣାଣି ପାଇଁ ହାଇକୋର୍ଟରେ ତାଲିକାଭୁକ୍ତ ହୋଇଥିଲା। ହାଇକୋର୍ଟରେ ଆଜି ତାଲିକାଭୁକ୍ତ ହୋଇଥିଲା। ସେଥିରେ ଆମର ମୁଖ୍ୟତଃ ଯୁକ୍ତି ଥିଲା ଯେ ଇତିମଧ୍ୟରେ ଯେତେବେଳେ ଆଗୁଆ ଜାମିନ ଦରଖାସ୍ତଟି ପେଣ୍ଡିଂ ଅଛି, ଏହା ଭିତରେ ଖାରବେଳନଗର ଥାନା ତାଙ୍କୁ ନୋଟିସ୍ କରିଥିଲା, ସେ ଯାଇକି ହାଜର ହୋଇଥିଲେ ଏବଂ 41 କ ଧାରାରେ ଯେଉଁ ନୋଟିସ୍ ହୁଏ ସେଥିରେ ସେ ଦସ୍ତଖତ କରି ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି ତଦନ୍ତକୁ ବୋଲି ମଧ୍ୟ ଆମର ଯୁକ୍ତି ଥିଲା। ଯାହାକି ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର କୋର୍ଟ ସରକାରଙ୍କ ଓକିଲଙ୍କର ଠାରୁ ଜାଣିବାକୁ ଚାହିଁଥିଲେ ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ। ସେ 41 କ ଧାରା ନୋଟିସ୍ରେ ଦସ୍ତଖତ କରିଛନ୍ତି, ଯାଇଛନ୍ତି ଏବଂ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଯେହେତୁ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, ଆଉ ଆବଶ୍ୟକ ପଡ଼ିଲା ନାହିଁ ତାଙ୍କର ଜାମିନ ଦରଖାସ୍ତକୁ ପର୍ସୁ କରିବା ପାଇଁ, ଯେଉଁଥିପାଇଁ କି ତାଙ୍କ ଜାମିନ ଦରଖାସ୍ତ ଆଜି ଡିସ୍ପୋଜ୍ ଅଫ୍ ହୋଇଯାଇଛି। ଏହି କାରଣରୁ ଯେ ଆଉ ତାଙ୍କର ଗିରଫଦାର ହେବାର ଭୟ ନାହିଁ। ଦେଖନ୍ତୁ, ଯେହେତୁ ଏତଲା ହୋଇଥିଲା, ତଦନ୍ତ ଦୁଇଟି ଦିଗ ଅଛି, ତଦନ୍ତ ହେଇକି ଚାର୍ଜସିଟ୍ ହେବା କଥା ବା ଫାଇନାଲ ରିପୋର୍ଟ ହେବା କଥା। ବିଶେଷ କରି ଇଏ ଯେହେତୁ ଏକ ପାରିବାରିକ ଝଗଡ଼ା ଝାଟି ବା ଗୋଟେ ଗୋଟେ ପାରିବାରିକ ଡିସ୍ପ୍ୟୁଟ୍, ଫ୍ୟାମିଲି ଡିସ୍ପ୍ୟୁଟ୍, ଏସବୁ କେସ୍ରେ ଯଦି ନିଷ୍ପତ୍ତି ହୋଇଯାଏ ସାଧାରଣତଃ ପାର୍ଟି ପାର୍ଟି ଭିତରେ ସେଟେଲମେଣ୍ଟ ହୋଇଯାଏ, ଆଉ କିଛି ତଦନ୍ତର ମଧ୍ୟ ଆବଶ୍ୟକ ପଡ଼େ ନାହିଁ। ଅନେକ ସମୟରେ କୋର୍ଟ ମଧ୍ୟ ପର୍ସୁ କରୁଛନ୍ତି ଯେ ଏଭଳି ସବୁ ଘଟଣା, ଏତେ କିଛି ବହୁତ ସିରିୟସ୍ ଘଟଣା ନୁହେଁ, ମର୍ଡର୍ କେସ୍ ନୁହେଁ କି ଡକାୟତି କେସ୍ ନୁହେଁ କି ଆଉ କିଛି ଆର୍ଥିକ ଦେଣନେଣ ନୁହେଁ, ଇଏ ଗୋଟେ ପାରିବାରିକ ଡିସ୍ପ୍ୟୁଟ୍, ଫ୍ୟାମିଲି ୱାଇଫ୍ ଡିସ୍ପ୍ୟୁଟ୍, ୱାଇଫ୍ ହଜବ୍ୟାଣ୍ଡ ଡିସ୍ପ୍ୟୁଟ୍। ଏସବୁ କ୍ଷେତ୍ରରେ କୋର୍ଟ ମଧ୍ୟ ବହୁ ସମୟରେ ଇନ୍ସିଷ୍ଟ କରେ ପକ୍ଷମାନଙ୍କୁ ଯେତେ ଦୂର ସମ୍ଭବ ସେମାନଙ୍କ ଭିତରେ ସେଟଲ୍ କରିକି ସାଙ୍ଗ ହୋଇକି ରୁହନ୍ତୁ। ଏବଂ ଏ ତରଫ ଏବେ ଏଇ କେସ୍ରେ ଉଭୟଙ୍କ ତରଫରୁ ବା ପୋଲିସ ଉଦ୍ୟମରେ ମଧ୍ୟ ଏମିତି ଏକ ସେଟଲମେଣ୍ଟ ହେବାକୁ ଯାଉଛି, ତାହେଲେ ତାହା ଯଥେଷ୍ଟ ଉଭୟଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ। ଏବଂ ଯଦି ତାହା ହୁଏ, ଆଉ ତଦନ୍ତ ଆବଶ୍ୟକ ପଡ଼ିବନି, ଚାର୍ଜସିଟ୍ ଦେବାର ଆବଶ୍ୟକ ପଡ଼ିବନି ବା କେସ୍ରେ କିଛି ଟ୍ରାଏଲ୍ କି ବିଚାର ଆବଶ୍ୟକ ପଡ଼ିବନି, ତେଣୁ ଆଶା କରାହେଉଛି ଯେତେ ଦୂର ଯେତେ ଶୀଘ୍ର ସମ୍ଭବ ସେଟଲମେଣ୍ଟ ହୋଇପାରେ।